Hello guys, Radhe Radhe. Welcome to my first vlog of my Kanha. First ଆମେ ତାକୁ ବସେଇ ଦେଲୁ, ବସେଇକି ତାପରେ ବାଥଟବରେ ତାକୁ ଆଣିକି ଗଧେଇଲୁ। ଗଧେଇ ସାରିଲା ପରେ ତାପରେ ଆମେ ତାର ଯେତିକି ଚନ୍ଦନ ଟିପା ସେସବୁ ପୋଛି ପୋଛିକି ଭଲସେ ତାକୁ ଗଧେଇ ଦେଲି। ଗଧେଇ ଦେଇ ସାରିଲା ପରେ ଟାୱେଲରେ ତାକୁ ପୋଛିଲି। ପୋଛି ସାରିଲା ପରେ ତାପରେ ତାକୁ ତାର ଗୋଟେ ନୂଆ ଡ୍ରେସ୍ ପିନ୍ଧିଲି। ଏଇଟା ବାବା ମାଆ ଆଣିଥିଲେ ବୃନ୍ଦାବନରୁ। ଟିକେ ବଡ଼ ଅଛି ବଟ୍ କ୍ୟୁଟ୍ ଅଛି। ଇଏ ଆସିଲା ତାର ଜୁଏଲେରୀ ସେଟ୍, ସବୁକିଛି ଅର୍ଣ୍ଣାମେଣ୍ଟ ଆମର ସଜ ହେଇଯିବ। ସଜ ହେଇସାରିଲା ପରେ ଆକ୍ଚୁଆଲି ତାର ସବୁ ଡ୍ରେସ୍ ପାଇଁ ସବୁ ଅଲଗା ଅଲଗା ପ୍ରକାର ଅର୍ଣ୍ଣାମେଣ୍ଟ ସବୁ ଅଛି। ଟିକେ ଅତର ଲଗେଇଦେଲା, ଲଗେଇ ଦେଇ ସାରିଲା କୁକୁମ ଲଗେଇବ। ତାପରେ ତିଲକ ଉପରେ ବି ଟିକେ କୁକୁମ ଲଗେଇଦେବ, ଟିକେ ହିରୋ ହେଇଯିବ ଆମ କାହ୍ନା। ତାପରେ ତାକୁ ଆମେ ଚନ୍ଦନ ଲଗେଇଦେଲୁ। ଏବେ ପୁରା ରେଡ଼ି ହେଇସାରିଲା ପରେ ତାପରେ ତାକୁ ଆମେ ମିରରରେ ସେ ଦେଖିବୁ କେମିତି ସେ ଦେଖାଯାଉଛି। ତାପରେ ଆମେ ତାକୁ ଫୁଲ ତୁଳସୀ ପତ୍ର ଦେଇ ପୂଜା କରିଲୁ। ପୂଜା କରିସାରିଲା ପରେ ଏବେ ଫାଇନାଲ ଲୁକ୍ ଦେଖନ୍ତୁ। ମାଇ କ୍ୟୁଟ୍ କାହ୍ନା। Thank you for watching.